ଓଡ଼ିଶାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ସାଳନ୍ଦୀରୁ ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗରୁ ବୈତରଣୀ, ସବୁଠି ଦିନ ରାତି ଅହରହ ବାଲି ଚୋରା ଚାଲାଣ। ବାଗୁଡ଼ି ଓ ସ୍ୱାସାରୀ ପାହାଡ଼ରୁ ଥମୁନି କଳା ପଥର ଲୁଟ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ମାଫିଆ ମାଲାମାଲ, ସଲା ସୁତୁରାରେ ଚୁପ୍ ରାଜସ୍ୱ ବିଭାଗ। ମନ ଇଚ୍ଛା ଖୋଳା ଚାଲିଛି ନଦୀ ଶଯ୍ୟା, କେଉଁଠି କିଛି କଟକଣା ନାହିଁ। ଯିଏ ଯେଉଁଠି ଚାହିଁଲା ନଦୀ ଗର୍ଭରେ ପଶି ଖୋଳି ଚାଲିଲା। ଉତ୍ତର ଓଡ଼ିଶାରେ ଯେମିତି ବାଲି ମାଫିଆଙ୍କୁ ମିଳିଛି ଅଭୟବର, ଏ ଦୃଶ୍ୟ ହେଉଛି ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ହାତିଆଗଣ୍ଡ ନିକଟର। ଏଠି ଦିନ ରାତି ବେଧଡ଼କ ଚାଲିଛି ବାଲି ଉଠାଣ, ବଡ଼ ବଡ଼ ମେସିନ୍ ଲାଗିଛି, ମନ ଇଚ୍ଛା ନଦୀ ଗର୍ଭ ଖୋଳା ଚାଲିଛି। ଶହ ଶହ ଟ୍ରାକ୍ଟର ଓ ଟ୍ରକ୍ ମାଧ୍ୟମରେ ବାଲି ଚାଲାଣ କରାଯାଉଛି। ଲାଗୁଛି ଯେମିତି ଅଞ୍ଚଳରେ ଆଇନ କାନୁନ କିଛି ନାହିଁ, ଏଠି ନାହିଁ କିଛି ପ୍ରଶାସନିକ ବ୍ୟବସ୍ଥା। ଆମେ ବିରୋଧ କଲା ସତ୍ତ୍ୱେ ବି ତାପରେ ପ୍ରଶାସନ ଶୁଣିବାର ନାଁ ନାହିଁ। ଲାଗୁଛି କି ପ୍ରଶାସନ ଏହା ଦେହର ସମ୍ପୃକ୍ତ ଥାଇ ଚାନ୍ଦା ବଟି ନେଇ ଏହି କାମ ସବୁ କରାଉଛନ୍ତି। ପ୍ରାୟତଃ ରାତି ଦିନ ସବୁବେଳେ ବାଲି ଚାଲୁଛି ଏଠୁ। ବୋଧହୁଏ ପ୍ରଶାସନିକ ଅଧିକାରୀମାନେ ଏହା ପ୍ରତି ନଜର ରଖିବା କଥା, ଏତେ ଖାମଖିଆଲି ମନୋଭାବ ରଖିବା କଥା ନାହିଁ। ସବୁ ଜିନିଷରେ ପ୍ରଶାସନିକ ଅଧିକାରୀମାନଙ୍କର ପବ୍ଲିକରେ କଥା ଉଠୁଛି, ଏଥିରେ କ'ଣ ପ୍ରଶାସନିକ ଅଧିକାରୀମାନଙ୍କର ହାତ ରହୁଛି କି? ଆର ପରବର୍ତ୍ତୀ ମୁହୂର୍ତ୍ତ ଗୋଟେ ଗୋଟେ ଗାଁ ଜନଜୀବନ ପ୍ରତି ବିପଦ ସଂକୁଳ ଆଡ଼ିକି ଟାଣି ନେଲାଣି, ଏଥିପ୍ରତି ନଜର ଦେବା ନିହାତି ଆବଶ୍ୟକ ଅଛି। କେବଳ ଗୋଟିଏ ନଦୀ କି ଗୋଟିଏ ସ୍ଥାନ ନୁହେଁ, ବାଲେଶ୍ୱର ଭଦ୍ରକ ଜିଲ୍ଲାର ପ୍ରାୟ ସବୁ ନଦୀରୁ ଏମିତି ବେଆଇନ ବାଲି ଉଠାଣ ଓ ଚାଲାଣ କରାଯାଉଛି। ବହୁ ସ୍ଥାନରେ ବୈତରଣୀ ଓ ସାଳନ୍ଦୀ ନଦୀର ଶଯ୍ୟା ବିପଜ୍ଜନକ ଅବସ୍ଥାରେ ପହଞ୍ଚିଲାଣି। ଉତ୍ତର ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଶହ ଶହ ଟ୍ରକ୍ ବାଲି ଚାଲାଣ କରି ମାଫିଆ ମାଲାମାଲ ହେଉଛନ୍ତି। ମାଫିଆଙ୍କ ସହ ସଲାସୁତୁରା କରି ପୁରା ଚୁପ୍ ବସି ପଡ଼ିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ଏ ବାଲି ଚାଲାଣ ତାଙ୍କର ଗୋଟେ ପରମାନେଣ୍ଟ ରୋଜଗାରର ମାଧ୍ୟମ ହୋଇଯାଇଛି। ତାଙ୍କରି ବାହୁ ଛାୟା ତଳେ ରହି ଯେଉଁ ବାଲି ମାଫିଆମାନେ ଆଇନ କାନୁନକୁ ପୁରା ଆଖି ବୁଝିକି ଫାଙ୍କି ଦେଲେଣି, ଆଉ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ମଧ୍ୟ ଅନ୍ଧ ଭାବରେ ସରକାରୀ ନେତାଙ୍କ ଚାପରେ ରହିକି ଏ କାମରେ ବାଲି ମାଫିଆଙ୍କୁ ସହଯୋଗ କରୁଛନ୍ତି। ଆଉ ଏ ରାସ୍ତାରେ ଯେତିକି ଆମର ଏଇ ଆଗରପଡ଼ାର ପପୁଲେସନ ଯେତିକି, ସାଧାରଣ ଗାଡ଼ିଟେ ଯିବା ଆସିବା କରିବା କଷ୍ଟ ହେଉଛି, ଏତେ ଗୁଡ଼ିଏ ହାଇବା ପ୍ରତ୍ୟେକ ଦିନ ଚାଲିବ, ଏଠି ଧନଜୀବନ କ୍ଷତି ତ ନିଶ୍ଚିତ ହିଁ ହେବ। ନଦୀରୁ ବାଲି ଭଳି ପାହାଡ଼ରୁ ବି ବେଧଡ଼କ ଚାଲୁଛି ପଥର ଲୁଟ୍। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାଗୁଡ଼ି ଅଞ୍ଚଳର। ବାଗୁଡ଼ି ଓ ସାରିଶୁଆ ପାହାଡ଼ରୁ କୋଟି କୋଟି ଟଙ୍କା ମୂଲ୍ୟର କଳା ପଥର ଲୁଟ୍ ହେଉଛି। ଶାସକ ଦଳର ନେତାଙ୍କ ଛତ୍ର ଛାୟାରେ ରହି ମାଫିଆ ବେଧଡ଼କ କାରବାର ଚଳାଇଛନ୍ତି। ରାତି ଅଧିଆ ଡିନାମାଇଟ୍ ବିସ୍ଫୋରଣରେ ମାଟି କମ୍ପୁଛି, ସ୍ଥାନୀୟ ଅଞ୍ଚଳର ଘର ସବୁ ଫାଟୁଛି। ଲୋକେ ପ୍ରଶାସନ ପାଖରେ ଯେତେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହିଁ। ସେ ସନ୍ଧ୍ୟାବେଳଠୁ ବ୍ଲାଷ୍ଟିଂ କରୁଛନ୍ତି, ବହୁତ ଜୋରରେ ବ୍ଲାଷ୍ଟିଂ କରୁଛନ୍ତି। କାନ୍ଥରୁ ବାଲି ଖସି ପଡ଼ୁଛି, କାନ୍ଥ ଫାଟି ଯାଉଛି, ଛୁଆ ଡରୁଛନ୍ତି। ଜଣେଇଥିଲୁ ସେ କିଛି ଶୁଣୁନାହାନ୍ତି, ସେ ପଇସା ଖାଉଛନ୍ତି ସେଥିପାଇଁ ଶୁଣୁନାହାନ୍ତି। ଏଇ ବ୍ଲାଷ୍ଟିଂ ହେଇକରି ଫାଟି ଯାଉଛି ଆଉ ଏଇ ରାତି ସାରା ତ ଗାଡ଼ି ଚାଲୁଛି, ଆଉ ସାତଟା ସୁଦ୍ଧା ବ୍ଲାଷ୍ଟିଂ କରିଦେଉଛନ୍ତି ଆଉ ଛୁଆପିଲା ଘରେ ଆମେ ରହିମୁ କେମିତି। ବାଲି ହେଉ କି ପଥର, ଏସବୁର ଚୋରାଚାଲାଣ ଘଟଣାରେ ପ୍ରଶାସନ ବିରୋଧରେ ଆସୁଛି ସଙ୍ଗୀନ ଅଭିଯୋଗ। ପ୍ରଶାସନିକ ଅଧିକାରୀ ଜାଣିଶୁଣି ଆଖି ବୁଜି ଦେଉଛନ୍ତି, ଅନ୍ୟପଟେ ବାଲେଶ୍ୱର ଉପଜିଲ୍ଲାପାଳ ଅଭିଯୋଗକୁ ଅପେକ୍ଷା କରିଛନ୍ତି। ଯେଉଁ ବି ଲିଗାଲି ଯେଉଁ ବି ଆମେ କାର୍ଯ୍ୟବାହୀ କରିବୁ ସେଇ ହିସାବରେ ଆମେ କରିପାରିବୁ। ତାପରେ ଯେଉଁ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସ୍ ଅଛି, ସେ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସ୍ ତାଙ୍କ ହିସାବରେ ବି ସେ ଆମେ ଜଏଣ୍ଟ ଅପରେସନ୍ କରୁଛୁ, ଅର୍ ସେ କରିକି ଆମେ ୱିଲ୍ ଟ୍ରାଏ ଟୁ ଗେଟ୍ ଦ ମ୍ୟାକ୍ସିମମ୍ ଆଉଟପୁଟ୍ ପସିବଲ୍। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ, ଖଇରାରୁ ମନୋଜ ଓ ବାଲେଶ୍ୱର କ୍ୟାମେରା ପର୍ସନ୍ ତାପସଙ୍କ ସହ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟର୍କୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।